ଭାଇମାନଙ୍କର ଯେନ୍ଟା ମାରୱାଡ଼ି ସିନ୍ଧି ଗୁଜୁରାତି ଏମାନେ ଲେଖ୍ସନ୍ ଯେ କୁବେର ଜି ସତେ ଭଣ୍ଡାର ଖୁଲାର ତାଙ୍କର ଏଟିଏମ୍ କାଉଣ୍ଟର୍ରେ ସେ କୁବେର ଶୁଇ ବି ନାଇ ପାର୍ବା ବୁଝିଲ କି ଆମର୍ଟା ଦୁଃଖ ଦେଖ ଆମର୍ ଭଜନ କେତେ ଲଡ଼ଖଡ଼ ହେଇଛି ଜଗନ୍ନାଥ କିଛି ମାଗୁନାହିଁ ମାଗୁଛି ଶରଦା ବାଲିରୁ ହସ ନୂଆ ବର୍ଷ ଦେ ନୂଆ ପଦେ ଯେନ୍ଟା କହବ ଏଟା ନାଇଁ କହ ଏଟା ଅଲଗାଟା କହିଦେ ହଉ ଦୁଇ ଧାଡ଼ି ଦି ସାର ବରପାଲିର ଲାଗି ପଦେ ହଉ ବରପାଲି ମୁଇଁ ଇନୁ ଗୋଟେ ଜିନିଷ କହିସି ଯେ ବରପାଲିରେ ସବୁ ଜାଗାରେ ଗୋଟେ ଗୋଟେ ଯେନ୍ ପ୍ରସିଦ୍ଧି ଅଛେ ବରପାଲି କାଥିଲେ ପ୍ରସିଦ୍ଧି ପଦେ ମୁଇଁ କଥାରେ କହିମି କବିତା ତ ଶୁଣବ ଭଞ୍ଜା ଏଇଟା ବରପାଲି ନୁହେଁ ସେ ବରପିଲା କାଥି ଲାଗି ଜାଣିଛ ଭଞ୍ଜା ଯେ ସବୁ ଜାଗାନୁ ଶିବ ଅଛନ୍ କିନ୍ତୁ ବରପାଲିର ଶିବ ଆର୍ ସିଦ୍ଧ ସୃଷ୍ଟି ଗୋଟେ ଅଲଗା ଇନୁ ବରପାଲିର ସବୁ ନାଗରିକ ଗୋଟେ ଦିନ ବରପିଲା ହେବାର୍କେ ପଡ଼୍ସି ଆର୍ ବରାଜ ଯାଏସନ୍ ବୋଲିକରି ଇଟା ବର